ଷ୍ଟାଣ୍ଡ ଅପ୍ ଟାର୍ଗେଟ୍‌ରେ ଧର୍ମ ଓ ରାଜନୀତି। ସିରିଜ୍‌ରୁ କିଛି ଆପତ୍ତିଜନକ ଦୃଶ୍ୟ ହଟାଯାଇଥିଲେ ବି ଅନେକ ଦୃଶ୍ୟକୁ ନେଇ ବିବାଦ। ହିନ୍ଦୁ ଧର୍ମ ଭାବନାକୁ ଆଘାତ ଦେବାର ହୀନ ପ୍ରୟାସ। କ୍ରିଏଟିଭ୍ ଫ୍ରିଡମ୍ ନାଁରେ ବୁଣାଯାଉଛି ହିଂସା ଓ ଘୃଣାର ମଞ୍ଜି। ଟାର୍ଗେଟ୍‌ରେ ଧର୍ମ ବିଶ୍ୱାସ ଓ ନିଜ ବିଚାର ବିରୋଧୀ ରାଜନୀତି ରାଜନେତା। ସତ ଘଟଣାରେ ମିଛର ପ୍ରଲେପ। ମନୋରଞ୍ଜନ ନାଁରେ ପ୍ରକୃତ ତଥ୍ୟକୁ ନଷ୍ଟ କରିବାର ଅପଚେଷ୍ଟା। ଲୋକପ୍ରିୟ ରାଜନେତାଙ୍କ ବ୍ୟକ୍ତିତ୍ୱର ତ୍ରୁଟିପୂର୍ଣ୍ଣ ଚିତ୍ରଣ। ପୁଲିସ ପ୍ରଶାସନ ଓ ଗଣମାଧ୍ୟମର ନୈତିକତାର ଅନୈତିକ ଚିତ୍ରଣ। ସେ ସେବାରେ ନାଁ ନେଉନାହିଁ ତାଣ୍ଡବର ତାଣ୍ଡବ ଲୀଳା। ଆମାଜନ୍ ପ୍ରାଇମ୍ ସିରିଜ୍କୁ ନେଇ ପୁରା ଦେଶରେ ଓ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି ହେବା ପରେ ସିରିଜ୍ର ପ୍ରଯୋଜକ ଓ ନିର୍ଦ୍ଦେଶକଙ୍କ ବିରୋଧରେ ଏଫ୍ଆଇଆର୍ ଜାରି କରାଯାଇଛି। ସିରିଜ୍କୁ ବ୍ୟାନ୍ କରିବାକୁ ଜନସାଧାରଣ, ବିଭିନ୍ନ ସଂସ୍ଥା ଓ ରାଜନୈତିକ ଦଳ ତରଫରୁ ଦାବି କରାଯିବା ପରେ ସିରିଜ୍ରୁ ଅନେକ ଆପତ୍ତିଜନକ ଦୃଶ୍ୟକୁ ହଟାଇ ଦିଆଯାଇଛି ବୋଲି କୁହାଯାଉଥିବା ବେଳେ ସତ୍ୟତା କିନ୍ତୁ କିଛି ଅଲଗା। ଏବେ ବି ସିରିଜ୍ର ଅନେକ ଦୃଶ୍ୟ ତାଣ୍ଡବ ନିର୍ମାତାଙ୍କର ଅସଲ ଉଦ୍ଦେଶ୍ୟକୁ ପ୍ରତିଫଳିତ କରୁଛି। ସିରିଜ୍ରେ ଦେଖାଯାଉଥିବା ଏକ ଆନ୍ଦୋଳନର ଦୃଶ୍ୟ ସହିତ ନୋଏଡା ଅଞ୍ଚଳରେ ଚାଲିଥିବା କୃଷକ ଆନ୍ଦୋଳନର ସମାନତା ଅଛି। ଆଣ୍ଟି ସିଏଏ ଆନ୍ଦୋଳନରେ ପୋଲିସ ଗୁଳିରେ ନିହତ ହୋଇଥିବା ଦୁଇ ଯୁବକଙ୍କୁ ମାରିବାକୁ ଜଣେ ରାଜନେତାଙ୍କ ପ୍ରତିନିଧି ଦୁଇ ଜଣ ପୋଲିସକୁ କହିବାର ଏକ ଦୃଶ୍ୟ ପରୋକ୍ଷରେ ଉତ୍ତରପ୍ରଦେଶ ପୋଲିସକୁ ଇଙ୍ଗିତ କରୁଛି। କୃଷକ ଆନ୍ଦୋଳନର ଦୃଶ୍ୟକୁ କପି କରିବା ସହ ସିରିଜ୍ରେ ଏକ ୟୁନିଭର୍ସିଟି ଦେଖାଯାଇଛି ଯାହାର ନାଁ ଦିଆଯାଇଛି ଭିଏନ୍ୟୁ। ଭିଏନ୍ୟୁ ନାଁରେ ଜେଏନ୍ୟୁର ଛାତ୍ର ଆନ୍ଦୋଳନକୁ ଦେଖାଇବାର ହୀନ ପ୍ରୟାସ କରାଯାଇଛି। ସିରିଜ୍ର ମୁଖ୍ୟ ନାୟକ ରହୁଥିବା ସ୍ଥାନର ଆଡ୍ରେସ୍ 7 ଜନକଲ୍ୟାଣ ମାର୍କ କରାଯାଇଛି, ଯାହାକି ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସସ୍ଥାନ 7 ଲୋକ କଲ୍ୟାଣ ମାର୍ଗର କପି ବୋଲି କୁହାଯାଇପାରେ। ସିରିଜ୍ରେ ଜଣେ ରିପୋର୍ଟର ମୁଖ୍ୟ ନାୟକ ସୈଫଲ୍ଲୀଙ୍କୁ ପ୍ରଶ୍ନ ପଚାରୁଥିବାର ଦେଖାଯାଉଛି, ଯିଏକି ଏକ ୱେଲନେସ୍ ବୁମ୍ ଧରିଛନ୍ତି ଯେଉଁଥିରେ କି କୌଣସି ଚ୍ୟାନେଲର ଲୋଗୋ ନାହିଁ। ଏହି ଦୃଶ୍ୟକୁ ଦେଖାଇ ଦେଶର ଗଣମାଧ୍ୟମକୁ ତ୍ରୁଟିପୂର୍ଣ୍ଣ ଭାବରେ ଚିତ୍ରିତ କରାଯାଇଛି। ସିରିଜ୍ରେ ପୁଲିସ, ରାଜନେତା ଓ ଗଣମାଧ୍ୟମର ନୈତିକତାକୁ ଅନୈତିକ ଭାବରେ ପ୍ରଦର୍ଶିତ କରାଯାଇଛି। କହିବାକୁ ଗଲେ ସିଧାସଳଖ ଭାବରେ ମିଡିଆର ଭୂମିକାକୁ ବଦନାମ କରାଯାଇଛି ସିରିଜ୍ରେ। ହିନ୍ଦୁ ଦେବତାଙ୍କ ଚରିତ୍ରକୁ ବିଦ୍ରୁପ ଭଙ୍ଗୀରେ ଦେଖାଇବା ସ୍କ୍ରିପ୍ଟର ଆବଶ୍ୟକତା ନଥିଲା, ବରଂ କେବଳ ଏକ ସହନଶୀଳ ସମ୍ପ୍ରଦାୟର ସହନ ଶକ୍ତିର ଫାଇଦା ଉଠାଇବାର ଅପଚେଷ୍ଟା କରାଯାଇଛି ବୋଲି କୁହାଯାଇପାରେ। କ୍ରିଏଟିଭ୍ ଫ୍ରିଡମ୍ ନାଁରେ ନିଜ ଦେଶର ରାଜନୀତି, ପ୍ରଶାସନ ଓ ଧର୍ମ ବିଶ୍ୱାସକୁ କଳୁଷିତ କରୁଥିବା ତାଣ୍ଡବ ଆଉ କେତେ ତାଣ୍ଡବ ରଚିବ ତାହା ଦେଖିବାକୁ ବାକି ରହିଲା। ତେବେ ସୂଚନା ଅନୁସାରେ ଗୁରୁବାର ଦିନ ଦେଶର ଅନେକ ରାଜ୍ୟରେ ତାଣ୍ଡବ ନିର୍ମାତା ଓ ଆମାଜନ୍ ପ୍ରାଇମ୍ ବିରୋଧରେ ବିଭିନ୍ନ ଥାନାରେ ଏଫ୍ଆଇଆର୍ ଦିଆଯାଇଥିବାର ଖବର ମିଳିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।